ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଭିଡ଼ିଓରେ ଆମେ କିଛି ନୂଆ ମଜାଳିଆ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଜାଣିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ ହେଉଛି, ଏହା କେଉଁ ଜିନିଷ ଯାହାକୁ ବାଁ ହାତରେ ଧରି ହେବ, ଡାହାଣ ହାତରେ ଧରି ହେବ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭଲ ଭାବରେ ଶୁଣନ୍ତୁ। ଏହା କେଉଁ ଜିନିଷ ଯାହାକୁ ବାଁ ହାତରେ ଧରି ହେବ, ଡାହାଣ ହାତରେ ଧରି ହେବ ନାହିଁ? ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ଆମ ନିଜ ଡାହାଣ ହାତର କହୁଣୀ, ଯାହାକୁ ଆମେ ବାଁ ହାତରେ ଧରିପାରିବା, କିନ୍ତୁ ନିଜ ଡାହାଣ ହାତରେ ଆମ କହୁଣୀକି ଧରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନଟିକି ଆମେ ଦେଖିବା। ଏମିତି କେଉଁ ଜିନିଷ ଅଛି ଯାହା ଆପଣଙ୍କର, କିନ୍ତୁ ତାକୁ ଅନ୍ୟ ଲୋକମାନେ ବହୁତ ବ୍ୟବହାର କରନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଶୁଣନ୍ତୁ। ଏମିତି କେଉଁ ଜିନିଷ ଅଛି ଯାହା ଆପଣଙ୍କର, କିନ୍ତୁ ତାକୁ ଅନ୍ୟ ଲୋକମାନେ ବହୁତ ବ୍ୟବହାର କରନ୍ତି? ଉତ୍ତରଟା ହେଲା ଆପଣଙ୍କ ନାଁ। ନାଁଟା ତ ଆପଣଙ୍କର, କିନ୍ତୁ ତାକୁ ବ୍ୟବହାର କରନ୍ତି ଅନ୍ୟ ଲୋକମାନେ ବହୁତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୁଁ ଏମିତି ଏକ ଜିନିଷ ଯେତେବେଳେ ସଫା ହୁଏ କଳା ଦେଖାଯାଏ, ଅପରିଷ୍କାର ହୁଏ ଧଳା ଦେଖାଯାଏ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଶୁଣନ୍ତୁ। ମୁଁ ଏମିତି ଏକ ଜିନିଷ ଯେତେବେଳେ ସଫା ହୁଏ କଳା ଦେଖାଯାଏ, ଅପରିଷ୍କାର ହୁଏ ଧଳା ଦେଖାଯାଏ। ଦର୍ଶକ ବନ୍ଧୁ, ଉତ୍ତରଟା ହେଲା କଳାପଟା। କଳାପଟାକୁ ଆମେ ଯେତେବେଳେ ଅପରିଷ୍କାର କରିବା ବା କିଛି ଲେଖିବା, ସେତେବେଳେ ସେ ଧଳା ଦେଖାଯାଏ। ତାକୁ ଯେତେବେଳେ ଆମେ ପୋଛିଦେବା ବା ପରିଷ୍କାର କରିବା, ସେତେବେଳେ ସେ ସଫା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରୁମ୍ର ଝରକା କବାଟ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଶୁଣନ୍ତୁ। କେଉଁ ରୁମ୍ର ଝରକା କବାଟ ନାହିଁ? ଉତ୍ତରଟି ହେଲା ମସରୁମ୍ ବା ଛତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଗିଳିଲେ ବଞ୍ଚିଯିବା, କିନ୍ତୁ ସିଏ ଆମକୁ ଗିଳିଲେ ଆମେ ମରିଯିବା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଶୁଣନ୍ତୁ। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଗିଳିଲେ ବଞ୍ଚିଯିବା, କିନ୍ତୁ ସିଏ ଆମକୁ ଗିଳିଲେ ଆମେ ମରିଯିବା? ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ପାଣି। ପାଣି ଆମେ ପିଇଲେ ବଞ୍ଚିଯିବା, କିନ୍ତୁ ଯଦି ପାଣି ଆମକୁ ଗିଳିଦେଲା, ଆମେ ମରିଯିବା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉତ୍ତର କୁହ, ଯାହାକୁ ବୁଡ଼ିଲା ବେଳେ ସମସ୍ତେ ଦେଖନ୍ତି, କିନ୍ତୁ କେହି ବଞ୍ଚେଇବା ପାଇଁ ଆସନ୍ତି ନାହିଁ। ପ୍ରଶ୍ନଟି ଆଉ ଥରେ କରିବାକୁ ଶୁଣନ୍ତୁ। ଉତ୍ତର କୁହ, ଯାହାକୁ ବୁଡ଼ିଲା ବେଳେ ସମସ୍ତେ ଦେଖନ୍ତି, କିନ୍ତୁ କେହି ବଞ୍ଚେଇବା ପାଇଁ ଆସନ୍ତି ନାହିଁ। ଉତ୍ତରଟି ହେଲା ସୂର୍ଯ୍ୟ। ସୂର୍ଯ୍ୟ ଅସ୍ତ ଗଲାବେଳେ ଆମେ କହୁ ସୂର୍ଯ୍ୟ ବୁଡ଼ିଗଲେ। ସେଥିପାଇଁ ଆମେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ ବି ବଞ୍ଚେଇ ପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୁହ ଏକ ଏମିତି ଜିନିଷ ଯାହାକୁ ଲୋକମାନେ ଖାଇବା ପାଇଁ କିଣନ୍ତି, କିନ୍ତୁ ଖାଆନ୍ତି ନାହିଁ। ପ୍ରଶ୍ନଟି ଆଉ ଥରେ କରିବାକୁ ଶୁଣନ୍ତୁ। କୁହ ଏକ ଏମିତି ଜିନିଷ ଯାହାକୁ ଲୋକମାନେ ଖାଇବା ପାଇଁ କିଣନ୍ତି, କିନ୍ତୁ ଖାଆନ୍ତି ନାହିଁ। ଉତ୍ତରଟି ହେଲା ପ୍ଲେଟ୍ ବା ଖାଇବା ଥାଳି, ଯାହାକୁ ଆମେ କିଣିଥାଉ, କିନ୍ତୁ ତା ଦେହରେ ଆମେ ଖାଇଥାଉ, କିନ୍ତୁ ତାକୁ ଆମେ ଖାଇନଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୋର ଗୋଟାଏ ଆଖି ଅଛି, କିନ୍ତୁ ମୁଁ ଦେଖିପାରେ ନା। ପ୍ରଶ୍ନଟି ଆଉ ଥରେ କହିବାକୁ ଶୁଣନ୍ତୁ। ମୋର ଗୋଟାଏ ଆଖି ଅଛି, କିନ୍ତୁ ମୁଁ ଦେଖିପାରେ ନା। ଉତ୍ତରଟି ହେଲା ଛୁଞ୍ଚି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଜିନିଷ ଅଛି ଯାହାକୁ ଦିନର ଆଲୋକରେ ଦେଖି ହେବ ନାହିଁ? ପ୍ରଶ୍ନଟି ଆଉ ଥରେ କହିବାକୁ ଶୁଣନ୍ତୁ। ଏମିତି କେଉଁ ଜିନିଷ ଅଛି ଯାହାକୁ ଦିନର ଆଲୋକରେ ଦେଖି ହେବ ନାହିଁ? ଉତ୍ତରଟି ହେଲା ଅନ୍ଧାର। ଅନ୍ଧାରକୁ ଦିନର ଆଲୋକରେ ଦେଖି ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ।